ଆଜିର ଏହି ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ହରିବାବୁ କୁମ୍ଭମପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀ ସୁରମା ପାଢ଼ୀ, ଖଣ୍ଡପଡ଼ା ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ଭାରତର ବିଶ୍ୱ ଶବର ସମାଜର ପ୍ରତିଷ୍ଠାର ସଭାପତି ଶ୍ରୀ ହୃଷିକେଶ ଦେହୁରୀ, ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀ ବୈଷ୍ଣବ ଦେହୁରୀ, ବିଶିଷ୍ଟ ଅତିଥିଗଣ, ପ୍ରତିନିଧିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଏଠାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ। ଭାରତୀୟ ବିଶ୍ୱ ସମାଜର ପ୍ରତିଷ୍ଠା ଦିବସ ସମାରୋହ ପାଳନ ଅବସରରେ ମୁଁ ଶବର ସମାଜର ସଦସ୍ୟଗଣ ଏବଂ କର୍ମଚାରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏ ଅଞ୍ଚଳର ମନୋରମ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ପାହାଡ଼, ପର୍ବତ, ଗଛଲତା ଭରା ଏହି ଅଞ୍ଚଳର ସବୁଜିମା ଯେକୌଣସି ବ୍ୟକ୍ତିର ଦୃଷ୍ଟି ଆକର୍ଷଣ କରେ। ମହାନଦୀ ଓ କୁସୁମୀ ନଦୀ ତଟରେ ଅବସ୍ଥିତ ଏହି ଅଞ୍ଚଳ କେବଳ ସୁନ୍ଦର ନୁହେଁ, ସମୃଦ୍ଧ ମଧ୍ୟ। ଜନଶ୍ରୁତି ରହିଛି ଯେ ଅଦୂରରେ ଥିବା ବାଘ ଗୁମ୍ଫାରେ ଶ୍ରୀ ନୀଳମାଧବ ପୂଜା ପାଉଥିଲେ। କଣ୍ଟିଲ ନୀଳମାଧବଙ୍କର ପବିତ୍ର ପୀଠର ଅତି ନିକଟରେ ସ୍ଥିତ ଏହି ଗାଁର ପାଦ ଦେଇ ମୁଁ ସନ୍ତୋଷ ଲାଭ କରୁଛି। ମୁଁ ଏଠାକୁ ଆସିବା ପୂର୍ବରୁ ପ୍ରଭୁ ନୀଳମାଧବଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କଲି। ମୁଁ ଯେତେବେଳେ ନୀଳମାଧବଙ୍କ ମନ୍ଦିର ପରିଦର୍ଶନ କରୁଥିଲି, ମୁଁ ମନେ ମନେ ଖୋଜୁଥିଲି କାହିଁ କେଉଁଠି ବିଶ୍ୱାବସୁଙ୍କର ଦାୟାଦ ଏଠି ଉପସ୍ଥିତ ଅଛନ୍ତି କି? କାହିଁକି ନା ବିଶ୍ୱାବସୁ ଥିଲେ ନୀଳମାଧବଙ୍କର, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ତାଙ୍କର ପ୍ରତି ପ୍ରଥମ ପୂଜକ। ମୁଁ ଭାବୁଥିଲି ତାଙ୍କର ବଂଶଧର ଏଇ ନୀଳମାଧବଙ୍କର ପୂଜକ ଭାବରେ ଥିବା ବୋଧହୁଏ ଗୋଟେ ଦୁଇଟା ଥିବେ, କିନ୍ତୁ ମୁଁ ଦେଖିବାକୁ ପାଇଲି ନାହିଁ। ପ୍ରଭୁ ନୀଳମାଧବଙ୍କ ନିକଟରେ ମୁଁ ଦେଶବାସୀଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛି। ଏହି ଅଞ୍ଚଳ ଅତ୍ୟନ୍ତ ପବିତ୍ର, କାରଣ ଏହାକୁ ମହାପ୍ରଭୁ ଜଗନ୍ନାଥଙ୍କର ଆଦି ପୀଠ ବୋଲି କୁହାଯାଏ। ଏ ଅଞ୍ଚଳର ଅନ୍ୟ ଏକ ଗୁରୁତ୍ୱ ରହିଛି। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ମୁଁ ଖଣ୍ଡପଡ଼ାର ନାଁ ଶୁଣି ଆସିଛି। ଖଣ୍ଡପଡ଼ା ହେଉଛି ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନ ସାମନ୍ତ ଚନ୍ଦ୍ରଶେଖରଙ୍କର ଜନ୍ମସ୍ଥାନ। ତାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଏକ ଅମୂଲ୍ୟ ଗ୍ରନ୍ଥ। ପଠାଣି ସାମନ୍ତ ଭାବରେ ସେ ଓଡ଼ିଶାର ଘରେ ଘରେ ପରିଚିତ। ଏହି ପ୍ରସଙ୍ଗରେ କବିବର ରାଧାନାଥ ରାୟଙ୍କର କବିତା ମୋର ମନେ ପଡ଼ୁଛି। ସେ ଲେଖିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ କ୍ଷୟ, ନର ଦେହେ ଥିବ ଯାବତ ହୃଦୟ। ସଜ୍ଜନ ମଣ୍ଡଳୀ, କିମ୍ବଦନ୍ତୀ କହେ ଏହି କାଳିଆପଲ୍ଲୀ ଥିବା ଶବର ରାଜା ବିଶ୍ୱବସୁଙ୍କର ବାସସ୍ଥଳୀ। ମୁଁ ଆଜି ସେଠି ଯାଇଥିଲି। ତାଙ୍କର ବାସସ୍ଥଳୀର ଚିହ୍ନବର୍ଣ୍ଣ ନାହିଁ, କେବଳ ଯେ ଯେପରି କୁହାଯାଏ କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ପଡ଼ି ରହିଛି। ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି ଏବଂ ତାଙ୍କର ଏକ ମୁକଶାଖ ପରି ଏକ ଶିଉଳି ଲଟା ହଜାର ହଜାର ବର୍ଷ ଧରି ସେଠି ଦଣ୍ଡାୟମାନ ହୋଇଛି ପରିତ୍ୟକ୍ତ ଅବସ୍ଥାରେ। ଅତୀତର ଏହି ସବୁ ଶବରପଲ୍ଲୀର ଅସ୍ତିତ୍ୱ ଆଜି ମଧ୍ୟ ମୁଁ ଏଠାରେ ଦେଖିବାକୁ ପାଉଛି। ଏହିଠାରେ ବିଶ୍ୱାବସୁ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା କରୁଥିଲେ। ତେଣୁ ଏହି ଭୂମି ଜଗନ୍ନାଥଙ୍କର ଆଦିପୀଠ ଏବଂ ବିଶ୍ୱାବସୁ ମହାପ୍ରଭୁଙ୍କର ଆଦି ସେବକ। ଶବର ସମାଜ ସମେତ ଆଦିବାସୀମାନେ ବୃକ୍ଷକୁ ଦେବତା ଭାବରେ ପୂଜା କରନ୍ତି। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ଦାରୁବ୍ରହ୍ମ କୁହାଯାଏ। ଆମେ ଯଦି ପୁରା ପୃଥିବୀ ବୁଲି ଆସିବା, କେବଳ ଜଗନ୍ନାଥ ହିଁ ଦାରୁବ୍ରହ୍ମ। ପଞ୍ଚତତ୍ତ୍ୱରେ ମନୁଷ୍ୟ ଯେପରି ତିଆରି, ଦାରୁବ୍ରହ୍ମ ଜଗନ୍ନାଥ ମଧ୍ୟ ପଞ୍ଚତତ୍ତ୍ୱରେ ହିଁ ତିଆରି, ସେ କାଷ୍ଠର ମୂର୍ତ୍ତି। ଜଗନ୍ନାଥ ମଧ୍ୟ ଦାରୁ ରୂପରେ ପୂଜିତ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଭାଷାରେ ଭାରତର ପ୍ରତିବୃକ୍ଷ କଳ୍ପବଟ, ଭାରତର ପ୍ରତିବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। କାହିଁକିନା ସର୍ବତ୍ର ବୃକ୍ଷ ରାଜି ରହିଛି। ତେଣୁ ଜଗନ୍ନାଥ ଚାରି ଧାମରେ ରହିଛନ୍ତି, ଚାରିପଟେ ରହିଛନ୍ତି, ଘରେ ଘରେ ରହିଛନ୍ତି, ଗାଁ ଗାଁରେ ରହିଛନ୍ତି। ଏହା ମଧ୍ୟରେ ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ସ୍ଥାନକୁ ଯେତିକି ଗୁରୁତ୍ୱ ମିଳିବା କଥା, ତାହା ବୋଧହୁଏ ମିଳିନାହିଁ ପରି ମୋତେ ପ୍ରତୀତ ହେଉଛି। ଏହି ସ୍ଥାନକୁ ଅବହେଳା କରିବା ନିଜ ମାକୁ ଅବହେଳା କରିବା ସହିତ ସମାନ। ଆମେ ଯେତେବେଳେ ରଥଯାତ୍ରା ହେଉଛି, ଆମେ ରଥରେ ବସିଥିବା ତିନି ମୂର୍ତ୍ତିକୁ ବହୁତ ଖୁସିରେ, ବହୁତ ଆନନ୍ଦରେ ମାଉସୀ ଘରକୁ କ୍ଷୀରି, ପୁରୀ, ହାଲୁଆ, ମଣ୍ଡା ପିଠା, ଚକୁଳି ପିଠା, ଆରସା ପିଠା, କାକରା ପିଠା ଖାଇବାକୁ ଆମେ ନେଇ ଯାଉଛୁ, କିନ୍ତୁ ନିଜ ମାକୁ ଆମେ ଭୁଲି ଯାଇଛୁ। ନିଜ ମା ଅଞ୍ଚଳକୁ ଆମେ ଭୁଲି ଯାଇଛୁ, ଯୋଉଠୁ ସେ ଯାଇଛନ୍ତି। ଏହି ସ୍ଥାନ, ଏ ଅଞ୍ଚଳର ବିକାଶ କରିବା ସମସ୍ତଙ୍କର ଦାୟିତ୍ୱ। ମୁଁ ଧନ୍ୟବାଦ ଦେବି ଚିଫ୍ ମିନିଷ୍ଟର ମହୋଦୟଙ୍କୁ କି ସେ ଏ ଅଞ୍ଚଳ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଏ ସ୍ଥାନର ଗୁଣଗାନ କରିବା ଅର୍ଥ ମହାପ୍ରଭୁଙ୍କର ଗୁଣଗାନ କରିବା। ଏହା ମଧ୍ୟ ଆଦିସେବକ ବିଶ୍ୱାବସୁ ଏବଂ ଆଦିସେବକ ସମାଜ ଶବର ସମ୍ପ୍ରଦାୟ ପ୍ରତି ହେବ ଶ୍ରେଷ୍ଠ ସମ୍ମାନ। ମୁଁ ଜାଣି ଖୁସି ହେଲି ଯେ ଏହି କାଳିଆପଲ୍ଲୀରେ ଅବସ୍ଥିତ ବିଶ୍ୱାବସୁ ପୀଠର ଶବର ଭାଇ ଭଉଣୀମାନେ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ମଧ୍ୟ କରୁଛନ୍ତି। ହଜାର ହଜାର ବର୍ଷର ଏହି ପରମ୍ପରାକୁ ଅବ୍ୟାହତ ରଖିଥିବାରୁ ମୁଁ ଶବର ସମାଜର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଶବର ଭାଇ ଭଉଣୀମାନେ ମଧ୍ୟ ଏ ଅଞ୍ଚଳର ଗାଁ ଗାଁରେ ଗହ୍ମା ପୂର୍ଣ୍ଣିମା ପାଳନ କରୁଛନ୍ତି। ଏଠାରେ ମଧ୍ୟ ଶବର ସମାଜ ଦ୍ୱାରା ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ଆଜି ମହାଯଜ୍ଞରେ ମୁଁ ମଧ୍ୟ ଟିକେ ଘୃତ ଜାଳିବାର, ସମର୍ପଣ କରିବାର ମୁଁ ଅବକାଶ ପାଇଲି, ସୁବିଧା ପାଇଲି। ମୁଁ ନିଜକୁ ଧନ୍ୟ ମନେ କଲି। କିନ୍ତୁ ଯାହା ଯେଉଁଠି ଯଜ୍ଞ ହେଉଥିଲା, ତାକୁ ଦେଖିଲେ ଲାଗିବ ଇଏ ସତରେ କ'ଣ ଇଏ ବିଶ୍ୱାବସୁଙ୍କର ବଂଶଧର? ସତରେ କ'ଣ ବିଶ୍ୱାବସୁ, ଯିଏ ଜଗନ୍ନାଥଙ୍କର ପ୍ରଥମ ପୂଜକ, ତାଙ୍କର ଏ ଯଜ୍ଞସ୍ଥଳୀ? ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ଆମକୁ ସମସ୍ତଙ୍କୁ ପଡ଼ିବ। ଏହି ଓଡ଼ିଶା ତଥା ଭାରତର ସାମାଜିକ ସମନ୍ୱୟର ଏକ ଏ ନିଦର୍ଶନ। ସୁଧୀ ବୃନ୍ଦ, ଏ ମାଟିର ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ଏଠାରେ ଲୋକକଥା ଓ କିମ୍ବଦନ୍ତୀ କାଳିଆପଲ୍ଲୀର ଗୁରୁତ୍ୱକୁ ବହୁ ବହୁଗୁଣିତ କରିଛି। ଅନେକ ସମୟରେ କିମ୍ବଦନ୍ତୀ ଇତିହାସର ଶୂନ୍ୟ ସ୍ଥାନକୁ ପୂରଣ କରିଛି। ଶ୍ରୀ ନୀଳମାଧବଙ୍କର କାହାଣୀ ଏ କଥାର ଏକ ବଳିଷ୍ଠ ଉଦାହରଣ। ଏ କାହାଣୀର ଶବର ରାଜା ବିଶ୍ୱାବସୁ, ଶବର କନ୍ୟା ଲଳିତା, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମନ୍ତ୍ରୀ ବିଦ୍ୟାପତି ଆଦି ଚିତ୍ରମାନେ ଆଜି ବି ଆମ ସମାଜର ଜନସମାଜରେ ଜୀବନ୍ତ ହୋଇ ରହିଛନ୍ତି, ଆମ ମନରେ ଜୀବନ୍ତ ହୋଇ ରହିଛନ୍ତି। ଆଜି ହୁଏତ ଲଳିତା ମାଧ୍ୟମ ହେଇନଥିଲେ ଜଗନ୍ନାଥଙ୍କର ଯେଉଁ ଚଳନ୍ତି ପ୍ରତିମା ବୋଧହୁଏ ଅଧୁରା ହୋଇ ରହିଥାନ୍ତା। ଲଳିତା ଓ ବିଦ୍ୟାପତିଙ୍କ ବିବାହ ହିଁ ସୂଚାଇ ଦେଉଛି ଯେ ସୁଦୂର ଅତୀତରୁ ଏ ଭାରତ ଭୂମିର ଆଦିବାସୀ ଓ ଅଣ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ସାମାଜିକ ବନ୍ଧନ ରହିଆସିଛି। ଏ ପ୍ରକାର ସମାନ୍ତର ସମନ୍ୱୟ ଭାବ ଭାରତୀୟ ସଂସ୍କୃତିକୁ ସାରା ବିଶ୍ୱରେ ଏକ ଅନନ୍ୟ ପରିଚୟ ଦେଇଛି। ବିଶ୍ୱାସ ରହିଛି ଯେ ଲଳିତାଙ୍କ ବଂଶଧରମାନେ ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥଙ୍କର ଦଇତା ସେବକ ହୋଇ ରହିଛନ୍ତି। ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପୀଠ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଆଧ୍ୟାତ୍ମିକ ଭାବାବେଗ ସହିତ ଜଡ଼ିତ ହୋଇଥିବାରୁ ଏବଂ ଏଠାରେ ପ୍ରକୃତି ତାହାର ସମସ୍ତ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଥିବାରୁ ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ କ୍ଷେତ୍ରର ସମ୍ଭାବନା ବହନ କରୁଛି। ତେଣୁ ଏହାକୁ ମଧ୍ୟ ଆମେ ତାହାକୁ ପୁନରୁଦ୍ଧାର କରି ତାହାକୁ ଏକ ପର୍ବ ପର୍ଯ୍ୟଟନ କ୍ଷେତ୍ର ଭାବରେ ଆମେ ପରିବର୍ତ୍ତନ କରିପାରିବା ଏବଂ ଆଗାମୀ ଦିନରେ ଏହାର ର ପୁନରୁଦ୍ଧାର କରି ଏ ଅଞ୍ଚଳକୁ ଆମେ ବିକଶିତ କରିପାରିବା। ଏ ଅଞ୍ଚଳ ବୃତ୍ତିମର ବିକାଶ ହେଲେ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଏବଂ ବହୁତ ଆଧ୍ୟାତ୍ମିକ ପ୍ରେମୀ ଲୋକ ଆସିବେ ବୋଲି ମୋର ବିଶ୍ୱାସ ଏବଂ ଏହାଦ୍ୱାରା ସ୍ଥାନୀୟ ଅଧିବାସୀଙ୍କର ଆର୍ଥିକ ବିକାଶ ମଧ୍ୟ ସାଧିତ ହେବ, ଆଦିପୀଠର ଗୁରୁତ୍ୱ ବୃଦ୍ଧି ପାଇବ ଏବଂ ଶବର ସମାଜର ଗୌରବ ମଧ୍ୟ ବଢ଼ିବ। ଗତ ବର୍ଷ ଏହି ଅଞ୍ଚଳର କଣ୍ଟେଇ ମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ ମିଳିବା ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଏହାର ଶ୍ରେୟ ଆପଣମାନଙ୍କର। ସେହିପରି କଂସା ପିତ୍ତଳ ସାମଗ୍ରୀ ପାଇଁ କଣ୍ଟିଲୋ ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାର ଯେଉଁ ମିଷ୍ଟାନ୍ନ ଭାରତ ପ୍ରସିଦ୍ଧ, ତାହା ଆପଣଙ୍କ ଜିଲ୍ଲାରେ ସ୍ୱାଦିଷ୍ଟ ଛେନାପୋଡ଼। ଛେନାପୋଡ଼ କହିଲେ ଓଡ଼ିଶାକୁ ବୁଝାଏ, କଣ୍ଟିଲକୁ ବୁଝାଏ। ଆପଣମାନେ ଏହିପରି ଅମୂଲ୍ୟ ସମ୍ପଦ ଗୁଡ଼ିକ ଅଧିକରୁ ଅଧିକ ଲୋକଲୋଚନକୁ ଆଣିବାର ପ୍ରୟାସ କରି ରହିଛନ୍ତି। କୃଷି, ହସ୍ତଶିଳ୍ପୀ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ନୟାଗଡ଼ ଜିଲ୍ଲାର ସାମର୍ଥ୍ୟକୁ ରୂପ ଦେବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ସ୍ଥାନୀୟ ବାସିନ୍ଦାଙ୍କର ଇଚ୍ଛାଶକ୍ତି ଓ ପ୍ରଚେଷ୍ଟା ଶାସନ ଓ ପ୍ରଶାସନକୁ ଲକ୍ଷାଭିମୁଖ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଉଛି। ସଜ୍ଜନ ମଣ୍ଡଳୀ, ପ୍ରକୃତି ଅନୁକୂଳ ଜୀବନଶୈଳୀ ହେଉଛି ଭାରତୀୟ ସଂସ୍କୃତିର ବିଶେଷତ୍ୱ। ଏହା ମଧ୍ୟ ଆଦିବାସୀ ଜୀବନଶୈଳୀର ଅଭିନ୍ନ ଅଙ୍ଗ। ଆଦିବାସୀ ଭାଇ ଭଉଣୀମାନେ ବଣ ଜଙ୍ଗଲ, ଗଛଲତା ଆଦିକୁ ଦେବତା ମଣିଛନ୍ତି। ଆଦିବାସୀମାନଙ୍କର ପୂଜାସ୍ଥଳୀ କହିଲେ ବିଭିନ୍ନ ଗଛର ସମାରୋହକୁ ବୁଝାଏ। ଏହା ଜାହେର ବା ପବିତ୍ର କୁଞ୍ଜ ବା ସାକ୍ରେଡ୍ ଗ୍ରୋଭ୍ ଭାବେ ପରିଚିତ। ଆଦିବାସୀ ବିଶ୍ୱାସ ଅନୁଯାୟୀ ଜଙ୍ଗଲରେ ହିଁ ସେମାନଙ୍କର ପୂର୍ବପୁରୁଷମାନଙ୍କର ଆତ୍ମା ବିଦ୍ୟମାନ। ଏ ବିଶ୍ୱାସ ଜଙ୍ଗଲ ସୁରକ୍ଷାର ମଧ୍ୟ ଏକ ମହାମନ୍ତ୍ର। ସଜ୍ଜନ ମଣ୍ଡଳୀ, ଓଡ଼ିଶାରେ 64 ବର୍ଷ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି। ସବୁ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କର ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଦିବାସୀ କଳା, ସଂସ୍କୃତି ଓ ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ନିମନ୍ତେ ପ୍ରୟାସ କରାଯାଉଛି। ଆଦିବାସୀମାନଙ୍କ ସ୍ୱାଭିମାନକୁ ସମ୍ମାନ ଜଣାଇ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ, ଅର୍ଥାତ୍ ନଭେମ୍ବର ମାସ 15 ତାରିଖ ଦିନକୁ ଜନଜାତୀୟ ଗୌରବ ଦିବସ ଭାବରେ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ଏହା ସାଙ୍ଗକୁ ସାରା ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟମାନ ସ୍ଥାପନ କରାଯାଉଛି। ସେହିପରି ପ୍ରତିବର୍ଷ ଆଦି ମହୋତ୍ସବ ଆୟୋଜିତ କରାଯାଉଛି। ଏହି ଉତ୍ସବ ଜନଜାତୀୟ ସମୁଦାୟର ପାରମ୍ପରିକ କଳା ଓ ସଂସ୍କୃତି ପ୍ରଦର୍ଶନର ଏକ ମହାମଞ୍ଚ ହୋଇ ରହିଛି। ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଜାତୀୟ ବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ଆଦିବାସୀ ଗ୍ରାମଗୁଡ଼ିକର ସାମାଜିକ ଭିତ୍ତିଭୂମିର ଅଭାବକୁ ପୂରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେହିପରି ଆଦିବାସୀ ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ବନ୍ଧନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି ପ୍ରଦାନ କରାଯାଉଛି। ମାଇକ୍ରୋ କ୍ରେଡିଟ୍ ସ୍କିମ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଭ୍ୟମାନଙ୍କୁ ଋଣ ଯୋଗାଇ ଦିଆଯିବା ସଙ୍ଗେ ସଙ୍ଗେ ଆଦିବାସୀ ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ଅନୁସୂଚିତ ଜନଜାତି ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ସିକିଲ୍ ସେଲ୍ ଆନିମିଆ ରୋଗରୁ ଆଦିବାସୀ ଭାଇ ଭଉଣୀଙ୍କୁ ମୁକ୍ତି ଦେବା ପାଇଁ ରାଷ୍ଟ୍ରୀୟ ମିଶନ ଜରିଆରେ ସ୍କ୍ରିନିଂ ସୁବିଧା ପ୍ରଦାନ କରାଯାଉଛି। ସେହିପରି ଆଦିବାସୀ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଅନେକ ଏକଲବ୍ୟ ଆଦର୍ଶ ଆବାସୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ମୋର ବିଶ୍ୱାସ, ଏହି ବିଦ୍ୟାଳୟ ଗୁଡ଼ିକରୁ ଆଦିବାସୀ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ଲାଭ କରି ନିଜର ତଥା ନିଜ ପରିବାର ଏବଂ ସମାଜର ଏବଂ ଦେଶର ଉନ୍ନତି ସାଧନ କରିପାରିବେ। ଜନଜାତି ବହୁଳ ଅଞ୍ଚଳର ସାମଗ୍ରିକ ବିକାଶ ନିମିତ୍ତ ସରକାର ପ୍ରୟାସ ଜାରି ରଖିଛନ୍ତି। ସରକାରଙ୍କ ତରଫରୁ ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକରେ ବିଜୁଳି ସଂଯୋଗୀକରଣ ସାଙ୍ଗକୁ ଦୁର୍ଗମ ଇଲାକାରେ 4G internet ସୁବିଧା ମଧ୍ୟ ଉପଲବ୍ଧ କରାଯାଉଛି। ମୁଁ ଜାଣିବାକୁ ପାଇଲି, ଏଠି କେବଳ 4G ନୁହେଁ, ଏଠି 5G ମଧ୍ୟ ରହିଛି। ସଜ୍ଜନ ମଣ୍ଡଳୀ, ଆଦିବାସୀମାନଙ୍କ ମଧ୍ୟରେ କେତେକ ଅତି ପଛୁଆ ବର୍ଗ ଅଛନ୍ତି। ସେମାନଙ୍କୁ ପିଭିଟିଜି ବୋଲି କୁହାଯାଏ, ପାର୍ଟିକୁଲାରଲି ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ। ଆଦିବାସୀ, ବିଶେଷ କରି ପିଭିଟିଜି ବର୍ଗର ବିକାଶ ନହେଲେ ଦେଶର ସର୍ବାଙ୍ଗୀନ ବିକାଶ କିପରି ହେବ? ମୁଁ ବିଭିନ୍ନ ରାଜ୍ୟକୁ ମୋର ଗସ୍ତ ସମୟରେ ଏହି ପିଭିଟିଜି ବର୍ଗର ଭାଇ ଭଉଣୀମାନଙ୍କର ସହିତ ବାର୍ତ୍ତାଳାପ କରୁଛି ଏବଂ ସେମାନଙ୍କର ଦୁଃଖ ସୁଖ ବିଷୟରେ ପଚାରି ବୁଝୁଛି। ଦେଶର ମୋଟ 75 ବର୍ଗର ପିଭିଟିଜି ଭାଇ ଭଉଣୀ ଅଛନ୍ତି। ସେହିପରି ଦେଶରେ 700ରୁ ଉର୍ଦ୍ଧ୍ୱ ପ୍ରକାରର ଗ୍ରୁପର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ପ୍ରତି ପିଭିଟିଜି ବର୍ଗର ପ୍ରତିନିଧି ଭାଇ ଭଉଣୀମାନଙ୍କୁ ମୁଁ ରାଷ୍ଟ୍ରପତି ଭବନକୁ ଆମନ୍ତ୍ରଣ କରିଥିଲି ଏବଂ ସେମାନଙ୍କର ସହିତ ଆଳାପ ଆଲୋଚନା ମଧ୍ୟ କରିଥିଲି। ଓଡ଼ିଶାରେ ମଧ୍ୟ କେତେକ ପିଭିଟିଜି ବର୍ଗର ଭାଇ ଭଉଣୀ ବାସ କରୁଛନ୍ତି। ଏହି ପିଭିଟିଜି ବର୍ଗର ସାମଗ୍ରିକ ଉନ୍ନତି ନିମନ୍ତେ ଆମ ଦେଶରେ ପ୍ରଧାନମନ୍ତ୍ରୀ ଜନମନ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ପିଭିଟିଜି ବର୍ଗଙ୍କର ପାଇଁ ଜୀବନ ଜୀବିକା, ଦକ୍ଷତା ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ଟ୍ୟାପ୍ ଯୋଗେ ଜଳ, ପରିମଳ ଓ ପୁଷ୍ଟି ସାଧନ ଆଦି ମୌଳିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଉଛି। ସୁଧୀବୃନ୍ଦ, ମୁଁ ଆଶା କରୁଛି ଆପଣମାନେ ଆପଣଙ୍କର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ବିଷୟରେ ସଚେତନ ହେବେ ଏବଂ ସେସବୁରୁ ଉପକୃତ ମଧ୍ୟ ପାଇବେ। ଆପଣମାନଙ୍କ ସହଯୋଗ ଓ ସହଭାଗିତା ବଳରେ ହିଁ ସରକାରୀ ଯୋଜନାକୁ ସୁଫଳ ରୂପ ଦିଆଯାଇପାରିବ ଏବଂ ହିତାଧିକାରୀଙ୍କୁ ପ୍ରକୃତ ଲାଭ ମିଳିପାରିବ। ଆପଣମାନେ ସଚେତନ ହୋଇ ସମସ୍ତ ଯୋଜନାର ଲାଭ ନିଅନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ କରନ୍ତୁ। ଆଦିବାସୀ ଯୁବକ ଯୁବତୀମାନେ ସେମାନଙ୍କର ନିଷ୍ଠା, କାର୍ଯ୍ୟଦକ୍ଷତା ପାଇଁ ଜଣାଶୁଣା। ଦକ୍ଷତା ଓ ପରିଶ୍ରମ ବଳରେ ଆଦିବାସୀ ଭାଇ ଭଉଣୀମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ, ମୋର ଏହି ବିଶ୍ୱାସ ରହିଛି। ସମାଜର ସବୁ ବର୍ଗର ଲୋକମାନେ ନିଜ ଦକ୍ଷତା ବଳରେ ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ବିକଶିତ ଭାରତ ଗଠନର ଜାତୀୟ ଲକ୍ଷ୍ୟରେ ନିଜକୁ ସାମିଲ କରନ୍ତୁ, ଏହି ଆଶା ପୋଷଣ କରି ଏବଂ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ କହିବାକୁ ଚାହେଁ, ନିଜେ ଯେତେବେଳେ ଜାଗିବେ, ସମାଜ ଜାଗିବ। ନିଜେ ଜାଗୃତି ହେବେ ତ ସମାଜ ଜାଗିବ। ତେଣୁ ସମସ୍ତେ ଜାଗୃତି ହୁଅନ୍ତୁ, ପାଠ ପଢ଼ନ୍ତୁ, ଆଗେ ବଢ଼ନ୍ତୁ, ନିଜର ସରକାରୀ ଯୋଜନାକୁ ଆପଣ ଜାଣିବାକୁ ପ୍ରଚେଷ୍ଟା କରନ୍ତୁ ଏବଂ ସରକାରୀ ଯୋଜନାରୁ ଆମ ସମାଜର କିପରି ଉନ୍ନତି ହେବ, ସେ ବିଷୟରେ ମଧ୍ୟ ସଚେତନ ହୁଅନ୍ତୁ। ତେଣୁ ତାର ମୂଳରେ କ'ଣ ରହିଛି? ପାଠ ପଢ଼ା। ତେଣୁ ଏବଂ ପାଠ ପଢ଼ିଲେ ଯୋଜନା ବିଷୟରେ ଜାଣିହେବ ଏବଂ ନିଜର ଅଞ୍ଚଳର ନିଜର ବିକାଶ ହେବା ସଙ୍ଗେ ସଙ୍ଗେ ନିଜ ଅଞ୍ଚଳର ବିକାଶ, ନିଜ ସମାଜର ବିକାଶ ମଧ୍ୟ ହେଇପାରିବ। ଏତିକି କହି ପୁଣି ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏ ଅଞ୍ଚଳର ଜୟ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳମାଧବ, ଜୟ ବିଶ୍ୱବାସୁ। ଧନ୍ୟବାଦ। ମାନଙ୍କୁ ନିଜ ନିଜ ସ୍ଥାନ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।